ଆଜ୍ଞା ନମସ୍କାର, ସ୍ୱାଗତ କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆମେ ଆସିଛୁ ସହଲା ବ୍ଲକ୍ ସହଲା ନିକେ। ଦେଖୁଥିବେ ବନ ବିଭାଗ ଓଡ଼ିଶା, ଯେନୁକି ଆମର ଜଙ୍ଗଲି ଗଛ ହେଲା କି ଆମର ଘରେ ଲଗାଲା ଗଛ ହେଲା, ଯେନ୍ଟାକି ଆମର ଲୋକାଲ୍ ଏରିଆରେ ଗଛ୍ମାନେ ରହୁଛେ, ଭଲ୍ ଭଲ୍ ଗଛ୍ମାନେ ଯେନ୍ତାକି ପଣସ ଗଛ, ଅଁଲା ଗଛ, ଆମ ଗଛ, ସେ ଗଛ୍ମାନେ ଆମକୁ ଇନୁ ବହୁତ ଶସ୍ତାରେ ମିଲ୍ବା, ଯେନ୍ଟାକି ଆପଣଙ୍କର କ୍ଷେତେ ଯୋଗେଇ ପାର୍ବେ। ତ ଭିତର୍କେ ଯାଇକରି ମୁଇଁ ନର୍ସରୀ ଦେଖାମି, ପହଲା ଦେଖିନୁ ଯେ ଆପଣ କେନୁ ସେଟା ପାଇପାରିବେ। ଦେଖିପାରୁଥିବେ ଏଇଟା ସହଲା ଗଲା ରାସ୍ତାରେ NH6 ଏଇଟା ଅଛେ, ଦେଖୁଥିବେ NH6 ଏଇଟା ଆପଣ ବରଗଡ଼ ଆଡ଼ୁ ଆସିଲା ବେଲେ NH6 ଅଛେ। ସହଲା କେନେ ଯିଏ ଗୋଟେ ବ୍ରିଜ୍ଟେ ଯେନ୍ ବର୍ଷୀ ବ୍ରିଜ୍ର ଆଗନୁ, ଯେନ୍ଟାକି ଆପଣ ଦେଖୁଥିବେ ଆମର ସରକାରୀ ସ୍କୁଲ ଅଛେ, ଶ୍ରୀରାମ କଲେଜ ବି ଅଛେ, ତାର ଆଗକେ ଟିକେ ଆପଣ ଆସିଯିବେ। ଆଉ ଏଇଟା ଦେଖୁଥିବେ ହେନୁ ଅଛେ, ଆମର ରାଇଟ୍ ସାଇଡ୍ ଅଛେ ବନ ବିଭାଗ ଓଡ଼ିଶା। ଦେଖିପାରୁଥିବେ ଏଇଟା ଗେଟ୍, ଆପଣମାନଙ୍କୁ ଏନ୍ତା ପୋଷ୍ଟର ଦେଖା ହେବା, ଏଇଟା ଗେଟ୍ ଭିତରକେ ଢୁକି ଆସିବେ। ଆମେ ଭିତରକେ ଯେଉଁ ଯେଉଁ ଦେଖାମୁ ଆପଣଙ୍କୁ କେନ୍ତା ଅଛେ କାଣା ନାହିଁ। ଦେଖୁଥିବେ ଗେଟ୍ ଅଛେ, ବହୁତ ବଢ଼ିଆ ହିସାବରେ ଗେଟ୍ ଅଛେ। ଦେଖିପାରୁଥିବେ ସିଆଡ଼େ କାମ କରୁଛନ୍, ଦେଖିପାରୁଥିବେ ଦେଖିପାରୁଥିବେ ଏଇଟା ଅଫିସ୍ ହେ, ଏଇଟା ଅଫିସ୍ ହେ। ଦେଖିପାରୁଥିବେ ସେନୁ ବଡ଼ ବଡ଼ ଗଛ ଅଛେ, ସିଆଡ଼େ ବି ଗଛ ଅଛେ, ସବୁ ଚାରା ମିଲ୍ବା ଏନୁ। ଏଇଟା ଦେଖିପାରୁଥିବେ ବୋରିଂଟେ ବି ଅଛେ, ମାୟା ଗଛ ଅଛେ, ସବୁ ବହୁତ ବଢ଼ିଆ ଗଛ ହିସାବରେ ଲଗା ହେଇଛି। ଏଇଟା ଦେଖୁଥିବେ ପର୍ମାନେଣ୍ଟ ନର୍ସରୀ ସହଲା ଷ୍ଟକ୍, ଏଇଟା ମାନେ ଅଛେ କେନ୍ଟା କାଣା କାଣା ରହୁଛେ, କେତେ କେତେ ପିସ୍, ଏଇଟା ଦେଖୁଥିବେ କେଡ଼େ କେଡ଼େ ଗଛ ମାନେ ହେଲା ନର୍ସରୀ, ସବୁ ଗଛ ମାନେ ଏନୁ ପାଇପାରବେ। ଏଇଟା ଦେଖିପାରୁଥିବେ ଅଁଲା ଗଛର ଚାରା ଅଛେ। ଆପଣମାନେ ଯଦି ପ୍ରାଇଭେଟ୍ ନର୍ସରୀନୁ ଯଦି କେନ୍ସି ଗଛ ଘିନୁଛନ୍ ବୋଲେ ଆପଣମାନଙ୍କୁ ହୁଏତ 50 ଟଙ୍କା 60 ଟଙ୍କା ଏନ୍ତା ହିସାବେ ପଡ଼ିପାରେ। ହେଲେ ଆଜ୍ଞାମାନେ ଆପଣ ଜାଣିଥିବେ ଯେ ସବୁ ଜିଲ୍ଲାନୁ ଗୋଟେ ଗୋଟେ ନର୍ସରୀ ରଖିଛେ ଗଭର୍ଣ୍ଣମେଣ୍ଟ, ସରକାରୀ ନର୍ସରୀ ଅଛେ, ଆର୍ ସେନୁ ମାତ୍ର ଆପଣ ଗୋଟେ ଟଙ୍କା ଦେଇକରି ଆପଣମାନେ କେନ୍ସି ବି ଗଛ ଘିନି ପାରିବେ। ଯେନ୍ତା ହେଲା ଶାଗୁଆନ ଗଛ ହେଲା, ଆପଣଙ୍କର ପଣସ ଗଛ ହେଲା, ଅଁଲା ଗଛ ହେଲା, ବିଭିନ୍ନ ପ୍ରକାରର ଗଛ ଆଜ୍ଞା ଆପଣମାନେ ପାଇପାରବେ ବହୁତ ଶସ୍ତାରେ। ଓ ଆପଣମାନେ ନିଜେ ଆପଣଙ୍କର ଯେନ୍ ଖାଲି ପଡ଼ିଥିବାର ଜମିନ ଅଛେ, ଯେନୁ ଆପଣମାନେ ଚାଷ କରିନା ପାର୍ବାର, ଯେନୁ ଆପଣଙ୍କର ଧାନ ଚାଷ ହେଇନା ପାର୍ବାର, ଖାସ ଡିପ୍ ଜାଗା ଅଛେ, ସେନୁ ଆପଣମାନେ ଶାଗୁଆନ ଗଛ କରିପାରିବେ, ତାପରେ ଆପଣ ପଣସ ଗଛ ବି କରିପାରିବେ। ଇନୁ ବହୁତ ପ୍ରକାରର ଗଛ ଅଛି ଆଜ୍ଞା, ଯେନୁ କି ଆପଣମାନେ ଚାଷୀମାନେ ମାତ୍ର ଗୋଟେ ଟଙ୍କା ଦେଇକରି ଇନୁ ନେଇପାରିବେ, ଗୋଟେ ଟଙ୍କା ଦେଇକରି ଆପଣମାନେ ନେଇପାରିବେ। ଆପଣମାନେ ଆମର ଏଇଟା ଆମ ଗଛ ବି ନେଇପାରିବେ, ବଢ଼ିଆ ବଢ଼ିଆ ଆମ ଗଛ, ତାପରେ ଅମୃତମଡ଼ା ଗଛ, ବହୁତଟେ ଭେରାଇଟି ଭେରାଇଟି ଗଛ ମାନେ ଇନୁ ଦିଆହେସି, ଗଭର୍ଣ୍ଣମେଣ୍ଟ ଆଡ଼ୁ ଆସି ସେଇଟା ସବସିଡ଼ି ହିସାବରେ ଦିଆହେସି। ଯେନ୍ଟା 100 ଟଙ୍କାରେ ସେଇଟା ବିକ୍ରି ହେଉଛି ବାହାରେ, ସେଇଟା ଇନୁ ଟଙ୍କାଟିରେ ଆପଣମାନଙ୍କୁ ଦିଆହେବା। ହେନ୍ତା ଆପଣମାନେ ଦେଖୁଥିବେ ଆମେ ସହଲାନୁ ଅଛୁ, ସହଲାର ଗୋଟେ ନର୍ସରୀର ଏଇଟା ଆପଣଙ୍କୁ ଦେଖଉଛୁ। ହେଲେ ଆପଣମାନଙ୍କର ପାଖେ ବି ଯେନ୍ ନର୍ସରୀ ମାନେ ଅଛେ ସେଙ୍କି ଯେକରି ବି କଥା ହେଇପାରିବେ। ଯେନ୍ କଲମି ଆମ ଆପଣମାନେ ଘିନୁଛନ୍ 400-500 ଟଙ୍କା ଦେଇକରି, ସେଇଟା ଆପଣଙ୍କୁ ହୁଏତ 10 ଟଙ୍କା 1 ଟଙ୍କା 5 ଟଙ୍କାରେ ଗଭର୍ଣ୍ଣମେଣ୍ଟ ଆଡ଼ୁ ମିଳିଯିବା। ଆପଣଙ୍କୁ ଖାଲି ଆପଣଙ୍କର ଆଧାର କାର୍ଡ଼ ଧରିକରି ଯିବାର ଅଛେ, ଅର୍ ସେନୁ ଆଧାର କାର୍ଡ଼ ଦେଖାବାର ଅଛେ, ଅର୍ ଆପଣମାନେ ସେନୁ ଆଣିପାରିବେ ଆଜ୍ଞା। ତ ଇଟା ଗୋଟେ ବହୁତ ବଢ଼ିଆ ସୁଯୋଗ ହେ ଚାଷୀ ଭାଇମାନଙ୍କୁ, ଯେ ଯାହାର ଖାଲି ଜମିନ ଅଛେ ସେଥି ବି ଆପଣମାନେ କରିପାରିବେ। ଆଉ ଯେନ୍ ଚାଷୀ ଭାଇମାନେ କୁକୁଡ଼ା ଫାର୍ମ କରିଛନ୍ ସେ ସାଇଡ଼୍ରେ ବି ଗଛ୍ମାନେ ଯୋଗେଇ ପାର୍ବେ, କଦମ ଗଛ୍ ବି ଆପଣମାନେ ଯୋଗେଇ ପାର୍ବେ, ଯେନ୍ତାକି ଛେଁ ହେବା ଆଉ ବହୁତ ବଢ଼ିଆ ରହେବା। ତାପରେ ଏଇଟା ଦେଖିପାରୁଥିବେ ଆମର କେନ୍ଦୁ ଗଛ୍ ଅଛେ, ଚାର ଗଛ୍ ଅଛେ, ବହୁତ ପ୍ରକାରର ଗଛ୍ ଅଛେ, ଯେନ୍ଟାକି ଆପଣମାନେ ଯୋଗେଇ କରି ଲାଭ ଉଠେଇ ପାର୍ବେ। ତ ଏଇଟା ଥିଲା ଆଜ୍ଞା ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ଆଡ଼ୁ ଛୋଟଟେ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗ୍ଲା ବୋଲେ ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ ଆଜ୍ଞାମାନେ ସଭେ ଗଛ୍ ଗୁଟେ ଗୁଟେ ସିଓର ଯୋଗଉନ୍, ନିଜର ଏନଭାରମେଣ୍ଟାଲ୍କେ ବଞ୍ଚଉନ୍। ରହିଲୁ ଆଜ୍ଞା, ନମସ୍କାର।